ସାଙ୍ଗମାନେ ଗାଁରେ ମେଣ୍ଢା କିଏ ଅସୁରର ଆତଙ୍କ ଖେଳି ଯାଇଥିଲା। ସବୁ ମେଣ୍ଢାକୁ ସେ ମାରି ଦେଉଥିଲା। ଏଠି ନଟିଆର ବାପା ତାକୁ ଜଗି ରହିଥିଲେ, ସେ ଆସୁଛି। ଆଉ ନଟିଆର ବାପାର ଗୋଟେ ଗୋଡ଼ ଧରିକି ଟାଣି ନେଇଯାଉଛି, ତାକୁ ଜଙ୍ଗଲ ଭିତରକୁ ନେଇ ମାରିଦେଉଛି। ଏସବୁ ନଟିଆ ସ୍ୱପ୍ନ ଦେଖୁଥିଲା। ସେ ନିଦରୁ ଉଠିକି ଗାଣ୍ଡୁକୁ ସାଙ୍ଗେ ସାଙ୍ଗେ କଲ୍ ଲଗାଉଛି। ସବୁ ସାଙ୍ଗମାନେ ମିଶି ଗୋଟେ ମେଣ୍ଢାକୁ ନେଇ ଆସୁଛନ୍ତି, ତାକୁ ଗୋଟାଟି ବାନ୍ଧି ଦେଉଛନ୍ତି, ତା ଉପରେ ପିଞ୍ଜରଟାକୁ ବାନ୍ଧି ଦେଉଛନ୍ତି। ସମସ୍ତେ ବୁଦାରେ ଆସିକି ଲୁଚି ଯାଉଛନ୍ତି। କିଛି ସମୟ ପରେ ସେ ରାକ୍ଷସଟା ଆସୁଛି, ସମସ୍ତେ ଦୌଡ଼ଟାକୁ ଛାଡ଼ି ଦେଉଛନ୍ତି। ଆଉ ସେ ପିଞ୍ଜରାଟା ସେ ରାକ୍ଷସ ଉପରେ ପଡ଼ିଯାଉଛି। ଆଉ ସେଇଟା ଗୋଟେ ରାମ ଶିଆଳ ଥିଲା। ସବୁ ଲୋକ ସେଠିକି ଧାଇଁ ଯାଉଛନ୍ତି। ସାଙ୍ଗମାନେ ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ।